ଆଜି ଆମେ ଆଜି ବନେଇବା ଆମେ ମାଛ ବନେଇବା ତରକାରୀ। ପ୍ରଥମେ ମାଛକୁ ଭଲ ଭାବରେ ସଫା କରି ସେଥିରେ ଲୁଣ ହଳଦୀକୁ ମ୍ୟାରିନେଟ୍ କରି ସୋରିଷ ତେଲକୁ କଡ଼େଇରେ ଗରମ କରି ସେଥିରେ ଧୀରେ ଧୀରେ ମାଛକୁ ଛାଡ଼ି ଆରାମସେ ଭଲ ଭାବେ ଦୁଇ ପାଖକୁ ଲାଲ ଲାଲ କରି ଭାଜି ନେବା। ତାପରେ କଡ଼େଇରେ କିଛି ସୋରିଷ ତେଲ ନେଇ ସେଥିରେ ପଞ୍ଚ ଫୁଟଣ ଫୁଟେଇବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ କିଛି ଗୋଟା ଗୁଜୁରାତି, ଡାଲଚିନି ଏବଂ ଗୋଲମରିଚକୁ ପକାଇବା। ଶୁଖିଲା ଲଙ୍କାକୁ ମଧ୍ୟ ସେଥିରେ ଆଡ଼୍ କରି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ 2ରୁ 3ଟି ତେଜପତ୍ରକୁ ଛିଡ଼େଇ ଆଡ଼୍ କରିବା ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋଟା ମସଲା ଗୁଡ଼ାକ ଫୁଟି ଆସିବ, ସେଥିରେ ଆମେ ପିଆଜ ପକାଇ ଭାଜିବା। ପିଆଜକୁ ଏମିତି ଭାଜିବା, ଯେତେବେଳେ ପିଆଜଟା କ'ଣ ହେବ ନା ବ୍ରାଉନ୍ କଲର୍ର ଚାଲି ଆସିବ, ହେଇଯିବ, ତ ସେତେବେଳେ କ'ଣ କରିବା? ଆମେ ସେଥିରେ କିଛି ଆମର ଗ୍ରାଇଣ୍ଡ କରିକି ରଖିଥିବା କିଛି ମସଲା ଆଡ଼୍ କରିବା। ଏ ମସଲାରେ ଅଛି ପିଆଜ, ରସୁଣ, ଲଙ୍କା, ଜିରା, ଅଦା ଏବଂ 2ଟି ମିଡ଼ିୟମ୍ ସାଇଜ୍ର ଟମାଟର। ତାକୁ ଭଲ ଭାବରେ ସେଇ ଯେଉଁ ଗୋଟା ମସଲାରେ ପକାଇକି ଭଲ ଭାବରେ ମିକ୍ସ କରିସାରିଲା ପରେ ଯେତେବେଳେ ମସଲାରୁ ଅଏଲ୍ ଛାଡ଼ି ଆସିବ, ସେତେବେଳେ ସେଥିରେ ଆମେ କିଛି ଉପରେ ଟମାଟର ଆଡ଼୍ କରିବା। ଆପଣଙ୍କୁ ଯଦି ଟମାଟର ଫ୍ଲେଭରଟା ଭଲ ଲାଗେ, ତାହେଲେ ପକାଇବେ, ନହେଲେ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଟମାଟରକୁ ସ୍କିପ୍ ମଧ୍ୟ କରିପାରନ୍ତି, କମ୍ ବେଶୀ ମଧ୍ୟ କରିପାରନ୍ତି। ଯେହେତୁ ଏ ମାଛରେ ଏଇଟା ପଡ଼ିବ, ତ ଟିକେ ଖଟା ଆସିବା ପାଇଁ ଆମେ ସେଥିରେ ଆଉ କିଛି ଟମାଟର ଆଡ଼୍ କଲୁ। ଟମାଟରଟି ଭଲ ଭାବରେ ମସଲାରେ ମିଶିଗଲା ପରେ ସେଥିରେ ଆମେ କିଛି ପାଣି ଦେଇ ତାକୁ ପୁଣି ଥରେ ଏମିତି କଷିଦେଲୁ। ଧୀରେ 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 ଏମିତି ମସଲାକୁ କଷିଲା ପରେ ସେଥିରୁ ପାଣି ମରିଗଲା ପରେ ସେଥିରେ କ'ଣ ହେବ ନା ଅଏଲ୍ ସେଠୁ କିଛି ବାହାରି ଆସିଲା ଭଳିଆ ଦେଖାଯିବ। ଏମିତି ପୁରା ମସଲାରୁ ଅଏଲ୍ ଛାଡ଼ି ଯାଇଥିବ। ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଆମେ ଫୁଟେଇବା। ପାଣି ଯେତେବେଳେ ଧୀରେ ଧୀରେ ଫୁଟିବାକୁ ଆରମ୍ଭ କରିବ, ଆମେ ଧୀରେ ଧୀରେ ତାକୁ କ'ଣ କରିବା ନା ଏକୁ ସେଥିରେ ମାଛ ଆଡ଼୍ କରିବା। ଯେତେବେଳେ ଆପଣ ପାଣି ଦେଇକି ଫୁଟାଉଛନ୍ତି, ସେତେବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖିବେ, ଯାହାଫଳରେ ପାଣି ଶୀଘ୍ର ମରିବନି କିନ୍ତୁ ଭଲ ଭାବରେ ଫୁଟିବ। ଏଇଠି ଆମର ଝୋଳଟି ଫୁଟି ଆସିଛି। ସେଥିରେ ଆମେ ଧୀରେ ଧୀରେ ଭାଜିକି ରଖିଥିବା ମାଛକୁ ଧୀରେ ଧୀରେ ଏମିତି ସେଥିରେ ଛାଡ଼ିବା। ଛାଡ଼ି ସାରିଲା ପରେ 2ରୁ 3 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିବା, ଯେପରି ମାଛଟି ଝୋଳରେ ଭଲ ଭାବରେ ବୁଡ଼ିକି ରହିବ। ଯାହାଫଳରେ ତାପରେ ଆମେ କ'ଣ କରିବା ନା ସେଥିରେ କିଛି ଗରମ ମସଲା ଆଡ଼୍ କରିବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଯେକୌଣସି ମସଲା ଆଡ଼୍ କରିବେ ଏବଂ ତାପରେ ଆଡ଼୍ କରିବେ କିଛି ଧନିଆ। ଏଇଠି ରେଡ଼ି ହେଇଗଲା ଆମର ମାଛ ତରକାରୀ। Like, share and subscribe.